ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଇତିହାସର ଆଉ ଏକ ପୃଷ୍ଠାରେ, ଯେଉଁ ପୃଷ୍ଠାର ନାମ ଅନାହତ ଗୁମ୍ଫା। ଏହି ଗୁମ୍ଫା ପାହାଡ଼ ମଧ୍ୟରେ ଗଢ଼ାଯାଇଥିବା ଏକ ସାଧନା ସ୍ଥଳ। ଅନାହତ ଶବ୍ଦର ଅର୍ଥ ହେଉଛି ନ ଆହତ, ଅନାହତ। ଯୋଗୀମୁନି ଏବଂ ସାଧକ ଯୋଗ ଶକ୍ତି ବଳରେ ଯେଉଁ ଧ୍ୱନି ସୃଷ୍ଟି କରନ୍ତି, ତାହା ହେଉଛି ଅନାହତ ଧ୍ୱନି। ସେହି କଥାକୁ ମାଧ୍ୟମ କରି ଜାଗାଟିର ନାମକରଣ ହୋଇଛି ଅନାହତ ଗୁମ୍ଫା। କୁହାଯାଏ ଯେ ଏହି ଜାଗା ଥିଲା ଏକ ଅଲୌକିକପୂର୍ଣ୍ଣ ସ୍ଥାନ। ଦୂର ଦୂରାନ୍ତରରୁ ଏଠାକୁ ମୁନି ଋଷିମାନେ ସାଧନା କରିବାକୁ ଆସନ୍ତି। ଏହି ଜାଗା ପୂର୍ବକାଳରେ ଉଭୟ ଜଗନ୍ନାଥ ସଂସ୍କୃତି ଏବଂ ବୌଦ୍ଧ ସଂସ୍କୃତି ଉଭୟକୁ ନିଜ ମଧ୍ୟରେ ଧରି ଗଢ଼ି ଉଠିଥିଲା। ଏଠାରେ ଥିବା ଗୁମ୍ଫା ମଧ୍ୟ ଦେଇ ଶ୍ରୀକ୍ଷେତ୍ର, ଖଣ୍ଡଗିରି ଏବଂ ଓଳାଶୁଣୀକୁ ବାଟ ଥିବାର ଉଲ୍ଲେଖ ପୂର୍ବପୁରୁଷମାନେ କରିଛନ୍ତି। ଏଠି ଏହା ମଧ୍ୟ ବିଶ୍ୱାସ ଅଛି ଯେ ଏହି ଜାଗା ମହାଭାରତ ସମୟରେ ପାଣ୍ଡବମାନଙ୍କର ବନବାସ ସହିତ ଜଡ଼ିତ। ପାଦଦେଶରେ ଥିବା ହନୁମାନ ମନ୍ଦିରରେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଯଜ୍ଞ ହୁଏ ଏବଂ ଗାଁର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ପ୍ରାର୍ଥନା ଏବଂ ପ୍ରସାଦ ସେବନ କରନ୍ତି। କୁହାଯାଏ ଏଠାରେ ପ୍ରତି ଅମାବାସ୍ୟା, ପୂର୍ଣ୍ଣିମା ଓ ସଂକ୍ରାନ୍ତିରେ ଗୁମ୍ଫା ମଧ୍ୟରୁ ଏଠି ଓମ୍କାର ଧ୍ୱନି ଶୁଣିବାକୁ ମିଳେ। ପାହାଡ଼, ଜଙ୍ଗଲ ଓ ପ୍ରକୃତିର ମଧ୍ୟରେ ଥିବା ଅନାହତ ଗୁମ୍ଫା କେବଳ ପ୍ରାଚୀନ ପାହାଡ଼ ଗୁମ୍ଫା ନୁହଁ, ଏହା ଆମର ଆଧ୍ୟାତ୍ମିକ ସଂସ୍କୃତି, ଧର୍ମୀୟ ପରମ୍ପରା ଓ ଇତିହାସର ଏକ ଅମୂଲ୍ୟ ଧରୋହର। ଏହି ଜାଗାରେ ମୁଖ୍ୟତଃ 4ଟି ଗୁମ୍ଫା ଅଛି, ତଥା ଅନାହତ ଗୁମ୍ଫା, ଦକ୍ଷିଣ କବାଟ ଗୁମ୍ଫା, ବୀର ଗୁମ୍ଫା ଓ ନରହରି ଗୁମ୍ଫା। ଦୁଃଖର ବିଷୟ, ଏହି ପ୍ରାଚୀନ ଗୁମ୍ଫା ଗୁଡ଼ିକ ଆଜି ଅବହେଳିତ ଅବସ୍ଥାରେ ରହିଛି। ସେଥିପାଇଁ ଆମର ନିବେଦନ, ଓଡ଼ିଶା ସରକାର, ପର୍ଯ୍ୟଟନ ସଂସ୍କୃତି ବିଭାଗ ଏହାର ସଂରକ୍ଷଣ ଓ ବିକାଶ ପାଇଁ ଶୀଘ୍ର ପଦକ୍ଷେପ ନିଅନ୍ତୁ। ପୁଣି ଦେଖାହେବା ଇତିହାସର ଆଉ ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।